ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ପ୍ରଭୁଜୀ, ଯେତେ ଭଗବତ କଥା ଶୁଣିଲେ ମନରେ ସାଂସାରିକ ସୁଖ ପାଇବାର ଇଚ୍ଛା ବା ରୁଚି କାହିଁକି ରହିଥାଏ? ଉତ୍ତର ହେଉଛି, ପାରମାର୍ଥିକ ମାର୍ଗରେ ସାଧକକୁ ସାଂସାରିକ ଅନୁକୂଳତା ଯଥା ଧନ, ମାନ, ବଡ଼ିମା, ଆରାମ ଇତ୍ୟାଦି ସେ ପର୍ଯ୍ୟନ୍ତ ବାଧାଦାୟକ ହୋଇଥାଏ, ଯେ ପର୍ଯ୍ୟନ୍ତ ତା ମନରେ ସାଂସାରିକ ସୁଖ ପାଇବାର ଇଚ୍ଛା ବା ରୁଚି ରହିଥାଏ। ଆମ ପାଖରେ ସାଂସାରିକ ଇଚ୍ଛା ବା ରୁଚି ରହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏତେବେଳେ ସେ ବାଧାପ୍ରାପ୍ତ ହୋଇଥାଏ, ଯେତେବେଳେ ଏଇ ସାଂସାରିକ ସୁଖ ପାଇବାରେ ଇଚ୍ଛା ବା ରୁଚି ପାରମାର୍ଥିକ ମାର୍ଗକୁ ମାଡ଼ ଦେଇ ଦେଇଥାଏ। କାରଣ ଧନ, ମାନ, ବଡ଼ିମା, ଆରାମ ଏତିକି ବେଳେ ବାଧାଦାୟକ ହୋଇଥାଏ, ଯେତେବେଳେ ଆମ ମନରେ ସାଂସାରିକ ସୁଖ ପାଇବାର ଇଚ୍ଛା ବା ରୁଚି ହେଇଥାଏ। ତେଣୁ ଆମ ପାଖରେ ଯେତେ ଭଗବତ କଥା ଶୁଣିଲେ ବି କିଛି ଲାଭ ହୁଏ ନାହିଁ। ସୁଖ ମିଳିଗଲା, ଦୁଃଖ ମିଳିଗଲା, ଆମକୁ କିଛି ଭଲ ମିଳିଗଲା, ଖରାପ ମିଳିଗଲା, ସାଂସାରିକ ସିଦ୍ଧି ଅସିଦ୍ଧିରେ ପ୍ରସନ୍ନ ଓ ବିଷମ ହେଉଥିବା ବ୍ୟକ୍ତି ପାରମାର୍ଥିକ ମାର୍ଗରେ ତତ୍ପରତା ସହିତ ଅଗ୍ରସର ହୋଇପାରିବ ନାହିଁ। କାରଣ ପାରମାର୍ଥିକ ମାର୍ଗରେ ରାଗଦ୍ୱେଷ ହିଁ ସାଧକର ସାଧନ ସମ୍ପତ୍ତିକୁ ଅପହରଣ କରି ନେବାର ମୁଖ୍ୟ ଶତ୍ରୁ। ଯେ କୌଣସି ପ୍ରକାର ହେଉ ପଛେ ଭଗବାନଙ୍କ ପଟକୁ ଆଗ ମନ ଦିଅ, ତେଣିକି ଭଗବାନ ବା ଗୁରୁ ସବୁ କଥା ବୁଝିବେ। ପୁଣି ଆଜି ପ୍ରଶ୍ନ, ପ୍ରଭୁଜୀ, ଭଗବତ ମାର୍ଗରେ ଚାଲିଲେ ଆମର ଲାଭ କଣ? ଜୟ ଜଗନ୍ନାଥ।